ଭାସୁଛି ପଥର, ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। କଥାରେ ଅଛି ମାନିଲେ ଠାକୁର ନ ମାନିଲେ ପଥର, ଏ କଥା ଆଜି ଆମେ ଏଥିପାଇଁ କହୁଛୁ ଯାହାକୁ ଆପଣ ନ ଦେଖିଲେ ଜାଣିପାରିବେ ନାହିଁ। ଗୋଟାଏ ପଥର ପାଣିରେ ଭାସୁଛି, ଆପଣ ଏ କଥା କେବେ ଶୁଣିଛନ୍ତି କି? ନିହାତି ଶୁଣିଥିବେ, ପାଣିରେ ପଥର ଭାସିବା କଥା ତାହା ପୁଣି ରାମାୟଣରେ। ଭଗବାନ ରାମ ଦେବୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ମଝିରେ ରାମସେତୁ ନିର୍ମାଣ କରିଥିଲେ। ଏହି ରାମସେତୁ ପଥରରେ ନିର୍ମିତ ହୋଇଥିଲା। ପ୍ରତିଟି ପଥର ଖଣ୍ଡରେ ଶ୍ରୀରାମଙ୍କ ନାମ ଲେଖା ହୋଇଥିଲା, ଆଉ ରାମଙ୍କ ନାମ ଲେଖାଯିବା ପରେ ପଥରଗୁଡ଼ିକ ସବୁ ଜଳରେ ଭାସୁଥିଲା। ପୁରାଣରେ ଯାହା କେବେ ପଢ଼ିଥିଲେ କି ଶୁଣିଥିଲେ ତାହା ଏବେ ସ୍ୱଚକ୍ଷୁରେ ଦେଖିବାକୁ ମିଳିଛି। ଆମର ସେ ବିଶ୍ୱାସ ଅଛି, ଆଗରୁ ଶୁଣିଥିଲୁ ଦେଖିନଥିଲୁ, କିନ୍ତୁ ଏବେ ପଥରର ନାଳରେ ଭାସି ଆସୁଥିଲେ ଆମ ଛୁଆ ଉଠାଇଲେ, ଉଠାଇକି ଆଣିକି ତାକୁ ରଖିଲେ, ଗାଡ଼ିଆରେ ପକାଇଥିଲେ, ପୁଣି ଗାଡ଼ିଆରେ ଆଣିକି ଏଠି ଲୋକ ଦେଖିବା ପାଇଁ ଆମେ ଗୋଟେ କୁଣ୍ଡ ରଖିଛୁ। କୁଣ୍ଡ ଦେହରେ ସେ ପଥରଟିକୁ ଦେଉଛି, ପଥରଟି ଭାସୁଛି। ରାମଚନ୍ଦ୍ର ସେତୁ ବାନ୍ଧୁଥିଲେ ପଥର ପକାଇକି, ସେଇ ଜିନିଷଟା ଆଜି ଦେଖିଲେ ସେ ବିଶ୍ୱାସଟା ବି ରହୁଛି, ଆଉ ସାଇଣ୍ଟିଫିକ୍ ଯାହା ହେଇଥିବ କହିବେ। ତାକୁ ଢେଲା ମାରିଲୁ, ତାପରେ କହିଲେ ପ୍ଲାଷ୍ଟିକ ସୋଲ ସେଇଟା, ତାପରେ ଠେଙ୍ଗାରେ ପିଟିଲା ବେଳକୁ ଯେମିତି ଠାକି ନେଲା, ତାକୁ ଆଣି ଗାଡ଼ିଆରେ ପକାଇଲୁ। ଗାଡ଼ିଆରେ ଆଣିକି ସେଠୁ ପିଲାମାନେ ଏଠିକି ନେଇକି ଆସିଲେ ଆଉ। ହେଲେ କଳି ଯୁଗରେ ଏହା ବିଶ୍ୱାସ କରିବା ହୁଏତ କେତେକଙ୍କ ପକ୍ଷେ ସମ୍ଭବ ହୋଇନପାରେ, କିନ୍ତୁ ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶନନଗରରେ। ଘଟଣାରୁ ପ୍ରକାଶ ଯେ ଆଜି ସକାଳୁ କିଶନନଗର ଗ୍ରାମର ଗୁରୁଚରଣ ଭୋଇ ଘର ପାଖ କେନାଲ ଉପରେ ବସିଥିଲେ, ହଠାତ୍ ଦେଖିବାକୁ ପାଇଲେ ଗୋଟାଏ ପଥର ଭଳି ଦିଶୁଥିବା କେନାଲରେ କିଛି ଭାସିକି ଆସୁଛି। ତାଙ୍କ ମନରେ ଉତ୍ସାହ ଆସିବାରୁ ସେ ପ୍ରଥମେ ବାଉଁଶରେ ମାରି ଜାଣିପାରିଲେ ଏହା ଗୋଟିଏ ପଥର ଅଟେ। ଏଇ ପଥର ବିଷୟରେ ଛୁଆ ସବୁ କହିଲେ, ଆମେ ଦୌଡ଼ା ଦୌଡ଼ିକି ଆସିଲୁ। ମୁଁ ଭାବିଲି ଆଗରେ ଥଟାରେ ପଥର ଗୋଟେ କ'ଣ ଭାସିବ, ଏଇଟା ଆଦିରେ ଗୋଟେ କ'ଣ ପୁରେଇବି, ତମେ କାଗଜ ଫାଗଜରେ କ'ଣ ପୁରେଇକି ବୋଧେ ପୁରେଇଛ ଥଟାରେ କହୁଛ ନା ନାଇଁ। ସେଠୁ ଆମେ ନିଜେ ଆସି ଦେଖିଲୁ ଯେ ପଥର ଏଇ ପ୍ରକାର ଭାସୁଛି। ଆମେ ଆମେ ସରକାରକୁ ତାଙ୍କର ଯେଉଁ ବିଭାଗ ଅଛନ୍ତି ଆସିକାକୁ ପରୀକ୍ଷା କରି ଦେଖନ୍ତୁ ପ୍ରକୃତିରେ ଜିନିଷଟା କ'ଣ ରହସ୍ୟ ବାହାର କରନ୍ତୁ। ଆମେ ତ ଏ ବିଷୟରେ କିଛି ଜାଣିନୁ ଯେ ତା ଦେହରେ ଧାତୁ ଦ୍ରବ କ'ଣ ଥିବ କି ଅନ୍ୟ କ'ଣ ଅଛି, ତା ବିଷୟରେ ଆମେ ତ ଜାଣିପାରୁନୁ। ସେ ପଥରକୁ କେନାଲରୁ ଉଠାଇ ଆଣି ଅନ୍ୟମାନଙ୍କୁ ଜଣାଇଲେ, ପ୍ରଥମେ କେହି ବିଶ୍ୱାସ କଲେ ନାହିଁ। ଗୋଟିଏ ବଡ଼ ମାଟିକୁଣ୍ଡ ଆଣି ସେ କୁଣ୍ଡରେ ପାଣି ଭର୍ତ୍ତି କରି ପଥର ପକାଇବାରୁ ପଥରଟି ଭାସିଥିଲା। ଏ ଖବର ଅଞ୍ଚଳବାସୀ ଜାଣିବା ପରେ ସମସ୍ତେ ପଥରଟିକୁ ଦେଖିବାକୁ ଏବେ ପ୍ରବଳ ଭିଡ଼ ହୋଇଛି। କଟକ ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।